मोहन बाबू मुख्यमंत्री हिसाब से राजस्व मंत्री पुजारी जहा आपण माने विहित कार्य अनुष्ठान ग्रहण करछंती धन्यवाद दौची किंतु जनसाधारण घाबरेबा किछि आवश्यक नै भयभीत होबा किछि आवश्यक नै काहेकि ना 1999 वर्षारु आज पर्यंत प्राय 17टा बात्या आइछ प्रथम होउछि 1999 महाबात्या 262 बेगरे आसला पवन फाइलिन 240 बेगरे आसला 2013 रे 2014 रे हुडुहुडु 185 2016 रे तितरितनी मात्र 110 2011 रे जाए 70 बेग 2019 कनी 2005 बेग 2019 कुलकुल कुलबुल 130 बेग 2020 अम्पान अम्पान 120 बेग 2021 गुलाब 100 बेग 2021 तीनटा है 2021 रे जवान 100 बेग 2021 फ्लाश 100 बेग तीन थर होता महाबात्या एवं आपण जदि देखिबे आसानी 2022 120 2024 दाना बांधी 120 एकदम सांघातिक मुकाबला करूँ आम ए भुवनेश्वर सब गछ पड़ जाइला मुख्यमंत्री थे गिरिधारी गवांग आलुओ कटि जाइला भुवनेश्वर आलोक ना गवर्णर हूँ सका उठी मुसी मुख्यमंत्री घर गला झांग गच सब उपरी पड़ता सरकारी क्वार्टर में मुझे जाए पहुँचली मुख्यमंत्री उठेली बोले आस मुख्यमंत्री महोदय से साथ बाहर मुझे कहली फोन लाइन ना इलेक्ट्रिक ना कि ना चार भयंकर पिस्थिति केन्द्रापड़ा जगत सिंहपुर जाजपुर भद्रक सफा आपण आसतु मुझे मोटरसाइकिल चढ़ई चढ़ई नहीं जो आम जी एम टी अफिस् पी एम जी अफिस् सही फोन कराइली सैटेलाइट रे प्राइम मिनिस्टर को चारिड़े खबर गला सब स्टेट को गला गिरधारी गमांग गेड़ूटे हेले भी भारी कामुका चारिड़े कंटाक्ट कलु चारिड़े लगलु सब मंत्री मैंने मतगल मु मंत्री थाए एवं पूरा फेस्ट करागला हजार हजार लोक मरी जाते पोड़ी पाउछ करागला से बहु स्वेच्छासेवी अनुष्ठान बहु बाबा बहु बाहर पार्टी महाराष्ट्र चीफ मिनिस्टर आसते दिल्ली चीफ मिनिस्टर शीला दीक्षित आसते बहु आंध्र मुख्यमंत्री आसते इलेक्ट्रिक चारिया करा स्टाफ आसते भारत सरकार फॉरेन रु बहुत आसला आम कलिंग स्टेडियम खाद्य पॉलीथिन लुगापटा डाली चाउल सब गधेकरी जो जिला अफेक्टेड सब जिला को पचौतलु से गोटे भयंकर बात्या 99 मसीहा मुकाबला करते ये जो बात्या गुड़िक कहीगली 140 200 भय कर आवश्यक ना 120 आसबे 120 बेगर आसब आम मुकाबला करदबा जो महाबात्या को मुकाबला कर 240 की मुकाबला कर 262 की मुकाबला कर 110 भितर आसब कितने जमा भयभीत हवा आवश्यक ना एवं ओडिशा सरकार को धन्यवाद चीफ सेक्रेटरी आमर रिलीफ कमिशनर आमर डेवलपमेंट कमिशनर ऑल सेक्रेटरी सेक्रेटरी स्टाफ तो पद मान प्रशंसनीय काम कर दिन राति इलेक्टेड कलेक्टर मैंने
ସଜାଗ ରହିଗଲେଣି ଏବଂ NDRF ରେଡି, ଓମ୍ ଟ୍ରାପ୍ ରେଡି, ଜଟ୍ରା ବାହିନୀ ରେଡି, ଅବଧ ମିତ୍ର ରେଡି, ଭଦ୍ରତର ଅନୁଷ୍ଠାନ ମାନେ ରେଡି, ଗାଁ ଗହଳିରେ ଏଇ ଯେଉଁ 8-10 ଡିଷ୍ଟ୍ରିକ୍ଟ କଭର କରିବ, ବିଶେଷତଃ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏସବୁ ଏରିଆ, ଖୋର୍ଦ୍ଧା, ପୁରୀ, ଆମେ ସବୁ ସଜାଗ। ସବୁ ଜିଲ୍ଲାର ଭଲେଣ୍ଟିୟର ମାନ, ଦଳ ବିଜେଡ଼ି, ବିଜେପି, କଂଗ୍ରେସ, ଆପ୍ ଯେତେ ଦଳ ଅଛ, କମ୍ୟୁନିଷ୍ଟ ସବୁ ରେଡି ହେଇଯାଅ। ଯେତେ କ୍ଲବ, ପାଠାଗାର, ଯେତେ ମହିଳା ସମିତି ଗୋଷ୍ଠୀ ସବୁ ରେଡି ହେଇଯିବା ଏବଂ ଏମାନେ ସବୁ ସାହାଯ୍ୟ କରିବା ପାଇଁ NDRF, ଓମ୍ ଡ୍ରାଫ୍ଟ, ତଟରଦା ବାହିନୀ, ଅପଦ ମିତ୍ର, ଯେତେ ଏସବୁ ଦୁଃଖ ବେଳେ ଠିଆ ହେଇକି ସାହାଯ୍ୟ କର, ସବୁ ରେଡି ହେଇଗଲାଣି। କଲେକ୍ଟର ମାନେ ରେଡି, ଚାରିଆଡ଼େ ଏକଦମ ସମସ୍ତ ସଜାଗ, ସବୁ କର୍ମଚାରୀ ସଜାଗ। ଯେତେବେଳେ ବାତ୍ୟା ଆସିବ ତାର ମୁକାବିଲା କରିବା, ଭୟଭୀତ ହେଇ କେବଳ ଆବଶ୍ୟକ ନାହିଁ। ଆଜି ନାହିଁ, ଆଜି ସକାଳୁ ଆଳୁ ଆଉ ନାହିଁ, 50 ଟଙ୍କା ଆଳୁ ଲୋକ ନେଇ କ୍ଷୀର ମିଳୁନି। ଲୋକ ନେଇଗଲେଣି, ସବୁ ଧନୀ ଲୋକମାନେ କ୍ଷୀର ନେଇଗଲେଣି, ଆଳୁ ନେଇଗଲେଣି, ପିଆଜ ନେଇଗଲେଣି, ପରିବା ନେଇଗଲେଣି, ଆଉ କିଛି ନାହିଁ ମାର୍କେଟରେ ଗରିବ ଲୋକଙ୍କ ପାଇଁ। ଏଇନା ମାର୍କେଟ ଗଲେ 50-60 ଟଙ୍କା ଆଳୁ, 80 ଟଙ୍କା, 90 ଟଙ୍କା ପିଆଜ, ପୋଟଳ 150, ବାଇଗଣ 150, ଭେଣ୍ଡି 100, ଜହ୍ନି 150, ସାରୁ 150। 150 ବାବୁ, ତମେ ସପ୍ଲାଇ ମିଶ୍ର ଭାରି ବଡ଼ ବଡ଼ କଥା କହୁଥିଲେ, 20 ଟଙ୍କାରେ ଆଳୁ ଯଦି ଦେବେ ସେ 800 ନେଇଯେ କାହାକୁ ନେବେ? କାହିଁ ବଡ଼ ବଡ଼ କଥା କହୁଛ? ଟ୍ରେନ୍ରେ ନେଇ ଆସିବୁ, 40 ଟଙ୍କାରେ ଆଳୁ ଦେଇଦେବୁ, 20 ଟଙ୍କାରେ ଆଳୁ ଦେଇଦେବୁ, କାହିଁ ବଡ଼ ବଡ଼ କଥା କହୁଛ ଭାଇ? ଲୋକକୁ ଆପିଲ୍ କର, ସମସ୍ତଙ୍କ ସହଯୋଗ ଲୋଡ଼, ସମସ୍ତଙ୍କ ସହଯୋଗରେ ଦଳ ମତ ନିର୍ବିଶେଷରେ ଆମ କର୍ମଚାରୀ ସଜାଗ, ସେକ୍ରେଟେରୀ କର୍ମଚାରୀ ପୁରା ସଜାଗ, ଡିରେକ୍ଟରେଟ୍, କଲେକ୍ଟରେଟ୍, ଯେତେ କର୍ମଚାରୀ, ତହସିଲଦାର, BDO, SDO, RI ସମସ୍ତ ସଜାଗ ଆମେ। ତେଣୁ ସମସ୍ତଙ୍କ ସହଯୋଗ କାମନା କର, ବଡ଼ ବଡ଼ କଥା କୁହନି। ସେ ନଥାଉ, ଆଗ 2 ଦିନ ବାତ୍ୟା ଚାଲିଯାଉ, ତାପରେ ATMକୁ ତାଡ଼ିକି କାଢ଼ିବା, କିଛି ଅସୁବିଧା। ଦ୍ୱିତୀୟ ରୁହ ନିଅ, ହେ ମୋହନ ସରକାର, ହେ ମୋଦି ସରକାର, ଜଟଣୀ ବ୍ଲକର ବିଞ୍ଜଗିରି ଠାରେ ମୁଁ 67 ଚେୟାରମ୍ୟାନ୍। ପିଲାମାନେ ତମେ କେହି ଜନ୍ମ ହେଇନଥିବ, ଚେୟାରମ୍ୟାନ୍ ଇଲେକ୍ଟ୍ରି ନଥାଏ, ରାସ୍ତା ନଥାଏ, ଗୋଟେ ଗାଁ ବାଲା, ବିଞ୍ଜଗିରି ବାଲା ଗାଁ ଡିସନ୍ଦରୁ ଗୋଟେ ଜଙ୍ଗଲ ରଖିଛୁ, ଏଇନା ସେ ଜଙ୍ଗଲ ଅଛି, ଦେଖିବେ ଆପଣମାନେ, ମୁଁ ଡାକିବି ଏବେ ସେଇଠି ଫ୍ରେଶ ଶାଳ, ପିଆଶ, ଆମର ହରିଡ଼ା, ଅଁଳା, ବାହାଡ଼ା, ମେଡ଼ିସିନ୍ ଜାତୀୟ ଗଛ, ବିରାଟ ବିରାଟ କାୟ ଗଛ। ସେଠି BJD ସରକାର ବେଳେ, ମନମୋହନ ସିଂ ସରକାର, ଆମ କଂଗ୍ରେସ ସରକାର ବେଳେ ଗୋଟେ ଆୟୁର୍ବେଦିକ ଡାକ୍ତରଖାନା ରିସର୍ଚ୍ଚ ସେଣ୍ଟର ଅର୍ଡ଼ର ହେଲା। ଗାଁ ବାଲା, ଆଦିବାସୀ, ହରିଜନ ସବୁ ମିଶିକିରି ଆମେ ବନ୍ଦ କଲୁ, ଏ ଜଙ୍ଗଲକୁ ଆମେ ରଖିଛୁ 67ରୁ, ଏଠି କରେଇ ଦେବୁନି। ତାଙ୍କୁ ଗୋଟେ ଜାଗା ସେଇ ବିଞ୍ଜଗିରି ଦେଖେଇଦେଲୁ, 50 ଏକର ନିଅ। ଏ BJD ବାଲା ଜିଦ୍ ଧରିରି କରେଇ ଦେଲେନି ସେତେବେଳେ। ଏଇନା ପ୍ରଧାନମନ୍ତ୍ରୀ ସୁଭଦ୍ରା ବୋଲି ମୁଁ ସେଇଠୁ ଆସୁଛି ବିଞ୍ଜଗିରିରୁ, ଗୋଟେ ଅପୂର୍ବ ଜଙ୍ଗଲ, ହରିଡ଼ା, ଅଁଳା, ବାହାଣା, ଯେତେ ପ୍ରକାର ଆୟୁର୍ବେଦିକ ଗଛ, ବିରାଟ ଲେଖା ଗଛ, ତାକୁ କରିବା ପାଇଁ ଲାଗିବ 50 ବର୍ଷ। ସେ ଗଛକୁ ଶାଳ, ପିଆଶ ଶାଳ ସବୁ ଗଛ ତାକୁ କାଟି ସେଠି ସେ ମେଡ଼ିକାଲ କରିବେ। 24 ତାରିଖ 25 ତାରିଖ ପ୍ରଧାନମନ୍ତ୍ରୀ ଆସୁଛନ୍ତି ରାଉରକେଲା, ସେଇଠି ସେ ନେଟ୍ରେ ଉଦ୍ଘାଟନ କରିବେ। ଆମେ କେବେ କରେଇ ଦେବୁନି, ସେଇ ଜାଗାରୁ ମୁଁ ଆସିଛି ଡିସିସନ ନେଇକିରି। ଆମେ 50 ଏକର ଜମି ଦେଇଛୁ ସେଇଠି, ଯାଅ ବିଜେଗିରିର ପଛପଟେ ନେଇଯା, ସେଇଠି କର, କିନ୍ତୁ ଜଙ୍ଗଲକୁ ହାତ ମାରନି। ଜଙ୍ଗଲକୁ କେବେ ଆମେ ହାତ ମରେଇ ଦେବୁନି, ଜଙ୍ଗଲଟେ ସୃଷ୍ଟି କରିବା ଅସମ୍ଭବ। ତେଣୁ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ବିଞ୍ଜଗିରି ଜଙ୍ଗଲକୁ, ପରିବେଶକୁ ନଷ୍ଟ ନକରି ତମେ
ବିଜଗିରି ପଛପଟେ ଆମେ 50 ଏକର ଜମି ଦେଇଛୁ, ବାଁ ପଟେ ଏଇଟା ଏଇଟା ଜଙ୍ଗଲ କାଟିକି ଡାହାଣ ପଟେ ଏଇଟା ହବ, ସେଇଠି କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ବିନମ୍ର ଭାବେ ନିବେଦନ କରୁଛି।